ଶୁଭ ସକାଳ ପିଲାମାନେ। ମୁଁ ଶ୍ରୀମତୀ ମନ୍ଦାକିନୀ କର, କେନ୍ଦୁଝର ଶିକ୍ଷା ସଂଯୋଗ ତରଫରୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟ ପଢ଼ିବା। ଏ କବିତାଟିର କବି ହେଉଛନ୍ତି ଜଗନ୍ନାଥ ଦାସ। ଏହି କବିତାକୁ ଯିବା ପୂର୍ବରୁ ପ୍ରଥମେ ଦେଖ, ପ୍ରଥମ ପୃଷ୍ଠାରେ ତୁମ ପାଇଁ ଗୋଟିଏ ଛବି ଅଛି। ପିଲାମାନେ, ଏ ଛବିଟି ତୁମେ ଦେଖିଛ। ୟାକୁ କ'ଣ କହନ୍ତି ଜାଣିଛ? ଏ ଛବିଟିର ନାମ ହେଉଛି କ୍ୟୁ ଆର୍ ଆଣ୍ଡ ବାରକୋଡ୍। ଏହାର ଅର୍ଥ ଯେକୌଣସି ଉତ୍ପାଦର ସବିଶେଷ ତଥ୍ୟ ସଂକ୍ଷେପିତ ଭାବରେ ଏଥିରେ ରଖାଯାଇଛି। ତୁମ ବହିରେ ଥିବା ଏହି କୋଡ୍କୁ ବ୍ୟବହାର କରି ତୁମେ ଦୀକ୍ଷା ଓ ମଧୁ ଆପ୍ ଲୋଡ୍ କରି ସମ୍ପୂର୍ଣ୍ଣ କବିତା ତଥା ପୁସ୍ତକର ଅନ୍ୟ ବିଷୟଗୁଡ଼ିକ ମଧ୍ୟ ପାଇପାରିବ। ସତରେ ଆଜି ବିଜ୍ଞାନ କେତେ ଆଗେଇ ଗଲାଣି! ସାରା ପୃଥିବୀକୁ ଏହା ଏକ ଛୋଟିଆ ଗାଁରେ ପରିଣତ କରିଛି। କିନ୍ତୁ ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ ଏକ ଛୋଟିଆ ଭୂତାଣୁ କରୋନା ଗତ 4 ମାସ ଧରି ପୃଥିବୀକୁ କବଳିତ କରି ରଖିଛି ଏବଂ ସେଥିପାଇଁ ଆମେ ଆଜି ନିଜ ନିଜ ଘର ଭିତରେ ବନ୍ଦୀ। ସତରେ ପିଲାମାନେ, ବିଜ୍ଞାନ ଓ ପ୍ରକୃତି ମଧ୍ୟରେ ଉପଯୁକ୍ତ ତାଳମେଳ ନ ରହିବାରୁ କରୋନାର ଭୟାବହତା ସାରା ପୃଥିବୀକୁ ବ୍ୟାପି ଯାଇଛି। ଯେତେବେଳେ ଏବେ ସମସ୍ତେ ପ୍ରକୃତିର କୋପ ବିଷୟରେ ଅନୁଭବ କରୁଛନ୍ତି, ସେତେବେଳେ ଭାରତୀୟ ସଂସ୍କୃତି କେଉଁ ଅନାଦିକାଳରୁ ପ୍ରକୃତିକୁ ସମ୍ମାନ କରିଆସିଛି। ତେଣୁ ଆଜି ଆମେ ଯେଉଁ କବିତାଟି ପଢ଼ିବା, ଆମର ପରମ ପୂଜ୍ୟ ଶ୍ରୀକୃଷ୍ଣ, ପରମ ପୂଜ୍ୟ ପ୍ରଭୁ ଶ୍ରୀକୃଷ୍ଣ ପ୍ରକୃତିର ଏକ ଅନବଦ୍ୟ ଦାନ ଗଛ ବିଷୟରେ ତାଙ୍କ ସାଙ୍ଗ ଗୋପାଳ ବାଳକମାନଙ୍କୁ ଏଠାରେ କହିଛନ୍ତି। ସେଇଥିପାଇଁ କବିତାଟିର ନାଁ ହେଉଛି ବୃକ୍ଷ ମହାତ୍ମ୍ୟ। କବିତାକୁ ଯିବା ପୂର୍ବରୁ ପିଲାମାନେ, କବି ପରିଚୟ। ବୃକ୍ଷ ମହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସେ ପୁରାତନ ପଞ୍ଚସଖା ଯୁଗର ଜଣେ ପ୍ରସିଦ୍ଧ କବି। ତାଙ୍କର ଜନ୍ମ 1490 ମସିହାରେ ଏବଂ ମୃତ୍ୟୁ 1550 ମସିହାରେ ହେଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ତାଙ୍କର ଜନ୍ମସ୍ଥାନ ଥିଲା କପିଳେଶ୍ୱରପୁର, ପୁରୀ। ତାଙ୍କର ପିତା ଜଗନ୍ନାଥ ମନ୍ଦିରରେ ଜଣେ ପୂଜାପଣ୍ଡା ଥିଲେ ଏବଂ ଜଗନ୍ନାଥ ଦାସ ମଧ୍ୟ ଶ୍ରୀମନ୍ଦିର ବେଢ଼ାରେ ବଟଗଣେଶ ମନ୍ଦିର ପାଖରେ ବସି ପୁରାଣ ପାଠ କରୁଥିଲେ। 1509 ଖ୍ରୀଷ୍ଟାବ୍ଦରେ ଭକ୍ତି ଧର୍ମର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ଦେବଙ୍କ ସହିତ ତାଙ୍କର ଦେଖା ହେଇଥିଲା ଏବଂ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ତାପରେ ପିଲାମାନେ ଦେଖ, କବିତାଟିର ନାମ ବୃକ୍ଷ ମାହାତ୍ମ୍ୟ ଅଛି। ବୃକ୍ଷ ମାହାତ୍ମ୍ୟ ଶବ୍ଦର ଅର୍ଥ କ'ଣ? ଏ କବିତାକୁ କବି ବୃକ୍ଷର ଉପକାରିତା କାହିଁକି ନଦେଲେ? ମହାତ୍ମ୍ୟ କହିଲେ ପିଲାମାନେ ଗୁରୁତ୍ୱ। ୟାର ଅର୍ଥ ହେଉଛି ବୃକ୍ଷର ଗୁରୁତ୍ୱ। ଆମେ ଯୋଉ ଜିନିଷକୁ ଯେତେ ଅଧିକା ଗୁରୁତ୍ୱ ଦେଇଥାଉ, ସେ ଜିନିଷ ପାଇଁ ଆମେ ସେତିକି ଯତ୍ନବାନ ହେଇଥାଉ। ସେଥିପାଇଁ ଆମେ ଯେତେବେଳେ ବୃକ୍ଷ ମାହାତ୍ମ୍ୟ ପଢୁ, ଆମେ ଜାଣିପାରୁ ଯେ ବୃକ୍ଷର ଗୁରୁତ୍ୱ ଆମ ଜୀବନ ପାଇଁ, ଆମ ସମାଜ ପାଇଁ କେତେ ବେଶୀ ଅଛି। ଏଇ ଯୋଉ ପଦ୍ୟାଂଶଟି ଆଜି ଆମେ ପଢିବା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଏଇଟି ଆସିଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଚ୍ଛା ପିଲାମାନେ, ପ୍ରଥମେ ମୁଁ ଏଇ କବିତାର କିଛି ଅଂଶ ତୁମ ଆଗରେ ଆବୃତ୍ତି କରୁଛି, ତାପରେ ତାକୁ ବୁଝେଇବା। ଦେଖ ପିଲାମାନେ, କବିତାଟିର କିଛି ଅଂଶ ମୁଁ ଆବୃତ୍ତି କରୁଛି। ତୁମେ ନିଜ ନିଜର ବହି ବାହାର କର ଏବଂ ତୁମେ ମଧ୍ୟ ଆବୃତ୍ତି କର ମୋ ସହ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଆଚ୍ଛା ପିଲାମାନେ, ଏଇ ଯେ କବିତାର ଯୋଉ ଅଂଶଟି ମୁଁ ପଢିଲି, ତାକୁ ଆମେ ଏବେ ବୋଲିବା ପାଇଁ ଚେଷ୍ଟା କରିବା। ପିଲାମାନେ ଦେଖ, ସମଗ୍ର ଭାଗବତ ନବାକ୍ଷରୀ ଛାନ୍ଦରେ ଲିଖିତ। ନବାକ୍ଷରୀ ଛାନ୍ଦ କହିଲେ କ'ଣ? ଏହାର ପ୍ରତ୍ୟେକ ପଦ ନଅଟି ଅକ୍ଷରରେ ଗ୍ରନ୍ଥିତ ହୋଇଛି ବା ଲେଖାଯାଇଛି। ତେଣୁ ଏହାକୁ କୁହାଯାଏ ନବାକ୍ଷରୀ। ତେଣୁ ମୁଁ କବିତାଟିକୁ ଦୁଇ ପଦ ଗାଉଛି, ତୁମେ ଘରେ ତାକୁ ଅଭ୍ୟାସ କରିବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୁଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମିଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ପିଲାମାନେ, ତୁମେ ଏହିପରି ଅନ୍ୟ ପଦ ଗୁଡ଼ିକ ମଧ୍ୟ ଅଭ୍ୟାସ କରିପାରିବ। ଆଚ୍ଛା ପିଲାମାନେ, ୟା ପରେ ଆମେ କବିତାରେ ଯେଉଁ ଅଂଶ ଆମେ ପଢ଼ିଲେ ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ଦେଖିବା। ଏଇ କଷ୍ଟ ଶବ୍ଦ ଗୁଡ଼ିକ ମୁଁ ଏଇ ହ୍ୱାଇଟ୍ ବୋର୍ଡରେ ଲେଖିବି। ତୁମେ ମଧ୍ୟ ଖାତା ବାହାର କର, ଖାତା କଲମ ବାହାର କରି ସେଗୁଡ଼ିକ ଲେଖ। ଦେଖ ପିଲାମାନେ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏଠି ଗୋଟିଏ ଶବ୍ଦ ଅଛି ଗୋବିନ୍ଦ। ଗୋବିନ୍ଦ ହେଉଛି କୃଷ୍ଣଙ୍କର ଏକ ନାମ, କୃଷ୍ଣଙ୍କର ଏକ ନାମ। ଆମର ଭାଗବତର ଆରମ୍ଭ ହେଇଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଥିରୁ ଆରମ୍ଭ ହେଇଛି। ମିଳିଲେ ନିଜ ଘରେ ଯାଇ ଗୋପାଳ ମିଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଏଠି ଆଉ ଗୋଟିଏ ଆସିଲା ଶବ୍ଦ ଦାମୋଦର। ପିଲାମାନେ, ଏହା ଏକ ସନ୍ଧି, ଦାମଯୁକ୍ତ ଉଦର, ଦାମଯୁକ୍ତ ଉଦର। ଦାମର ଅର୍ଥ ଦଉଡ଼ି ଏବଂ ଉଦରର ଅର୍ଥ ହେଉଛି ପେଟ। ଏହା ମଧ୍ୟ ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ। ପିଲାଦିନେ ଶ୍ରୀକୃଷ୍ଣ ବହୁତ ଦୁଷ୍ଟ ହଉଥିଲେ। ମା ଯଶୋଦା ତାଙ୍କୁ ସମ୍ଭାଳି ପାରୁନଥିଲେ। ଫଳରେ ସେ କଣ କରୁଥିଲେ, ତାଙ୍କ ପେଟରେ ଗୋଟିଏ ଦଉଡ଼ି ବାନ୍ଧି ତାକୁ ବାନ୍ଧିକିନି ରଖୁଥିଲେ। ଯେତେବେଳେ ସେ ଦଉଡ଼ି ବାନ୍ଧି ଦଉଥିଲେ, ତାଙ୍କ ଉଦର ବା ପେଟରେ ସେ ଦାମ ବା ଦଉଡ଼ିର ଚିହ୍ନଟି ରହିଯାଉଥିଲା। ସେଥିପାଇଁ କୃଷ୍ଣଙ୍କୁ କୁହାଯାଏ ଦାମୋଦର। ତାପରେ ପିଲାମାନେ ଦେଖ, ଆଉ ଗୋଟିଏ ଶବ୍ଦ ନିଦାଘ। ନିଦାଘ କହିଲେ ଗ୍ରୀଷ୍ମକାଳ। ନିଦାଘର ଅର୍ଥ ହେଉଛି ଗ୍ରୀଷ୍ମକାଳ। କବି ଏଇ କବିତାରେ ଗ୍ରୀଷ୍ମକାଳର ବର୍ଣ୍ଣନା କରିଛନ୍ତି। ତାପରେ ଗୋଟିଏ ଶବ୍ଦ ଆସୁଛି ରବି। ରବିର ଅର୍ଥ ହେଉଛି ସୂର୍ଯ୍ୟ। ପିଲାମାନେ, ଆମେ କେତେ ଗୁଡ଼ିଏ, ମୁଁ ଏଇଠି ରବି ବା ସୂର୍ଯ୍ୟଙ୍କର କେତେ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ଲେଖି ଦଉଛି। ରବି, ତପନ, ଶଶାଙ୍କ, ଦିବାକର, ଏହିପରି। ତାପରେ ଆସିବ ଗୋଟିଏ ଶବ୍ଦ ପୋଏ। ପୋଏ କହିଲେ ପିଲାମାନେ କଣ? ଗୋପାଳ ବାଳକମାନେ, ଗୋପାଳ ବାଳକମାନେ। ଏଠାରେ ପିଲାମାନେ ଏଇ କବିତା ପାଇଁ ପୋଏ ଶବ୍ଦର ଅର୍ଥ ଗୋପାଳ ବାଳକମାନେ ନହେଲେ ତାର ଅର୍ଥ ହେଉଛି ପୁଅମାନେ। ଏହା ଏକ ପୁରାତନ ବ୍ୟବହାର। ଚରାନ୍ତି ଗୋରୁ ଗୋପ ମିଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେସ୍ତକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର, ପରେ କହିଲେ ଅନ୍ୟର ବା ପରର। ତାପରେ ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ କହିଲେ ସୁ ଅର୍ଥ ଭଲ, ଜନ କହିଲେ ପ୍ରାଣୀ ବା ଲୋକ, ଭଲ ଲୋକ। ଏହା ମଧ୍ୟ ଏକ ସନ୍ଧି। ସୁଜନ ପ୍ରାଣୀଙ୍କ ବ୍ୟବହାର। ବ୍ୟବହାର ମଧ୍ୟ ଗୋଟିଏ ପୁରାତନ ବ୍ୟବହାର, ପୁରାତନ କାବ୍ୟ କବିତାରେ ଏହାର ବ୍ୟବହାର ହୁଏ। ଏହାର ଅର୍ଥ ହେଉଛି ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ। ଘର୍ମ କହିଲେ ପିଲାମାନେ ଝାଳ। ଖରାଦିନେ ଆମମାନଙ୍କ ଦେହରୁ ବହୁତ ଘର୍ମ ବା ଝାଳ ବାହାରିଥାଏ। ଆଚ୍ଛା ପିଲାମାନେ, ଆମେ ଆଜି ଯେତିକି ପଦ ପଢିଲେ ମୁଁ ତାକୁ କିଛି ତୁମମାନଙ୍କୁ ତାର ଭାବାର୍ଥ କହିଦଉଛି, ଟିକେ ଶୁଣ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗ୍ରୀଷ୍ମକାଳ ହେଇଛି, କୃଷ୍ଣ ଗୋପ ବାଳକ ଏବଂ ବାଳିକାମାନଙ୍କ ସହ ଗାଈ ଚରେଇବା ପାଇଁ ଜଙ୍ଗଲକୁ ଯାଇଛନ୍ତି ଏବଂ ଜଙ୍ଗଲରେ ଯେହେତୁ ଗ୍ରୀଷ୍ମ ଋତୁ ହେଇଛି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ସମସ୍ତେ କଷ୍ଟ ପାଇଛନ୍ତି ଏବଂ ଝିଅମାନଙ୍କୁ, ଗୋପ ବାଳିକାମାନଙ୍କୁ ଗୋବିନ୍ଦ କ'ଣ କରିଛନ୍ତି, କୃଷ୍ଣ କ'ଣ କରିଛନ୍ତି, ତାଙ୍କ ଘରକୁ ପଠେଇ ଦେଇଛନ୍ତି ଏବଂ ଗୋପାଳମାନଙ୍କୁ ସାଙ୍ଗରେ ଧରି ଗାଈ ଚରେଇବା ପାଇଁ ଯାଇଛନ୍ତି। ସୂର୍ଯ୍ୟଙ୍କର ତେଜ ଯେତେବେଳେ ପ୍ରଚଣ୍ଡ ହେଇଛି, ସୂର୍ଯ୍ୟଙ୍କ ତେଜ ଯେତେବେଳେ ପ୍ରଖର ହେଇଯାଇଛି, ସେତେବେଳେ କୃଷ୍ଣ କ'ଣ କରିଛନ୍ତି, ସମସ୍ତ ଗୋପ ବାଳକମାନଙ୍କୁ ନେଇ ଗୋଟେ ଶୀତଳ ଛାଇ ଗଛ ତଳକୁ ଯାଇଛନ୍ତି ଏବଂ ସେଠି ବସି ସେ କ'ଣ କହୁଛନ୍ତି? ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେସ୍ତକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ଗଛକୁ ଚାହିଁକିରି ଦାମୋଦର କହୁଛନ୍ତି। କାହା ଆଗରେ କହୁଛନ୍ତି? ଗୋପ ବାଳକମାନଙ୍କ ଆଗରେ କହୁଛନ୍ତି। ସେ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ ହଉଛନ୍ତି କୃଷ୍ଣଙ୍କର ଜଣେ ସାଙ୍ଗ। ଯେହେତୁ ସେ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ ଯେ ସେ କୃଷ୍ଣଙ୍କ ପରି ବେଶ ହଉଥିଲେ, ସେଥିପାଇଁ ତାଙ୍କୁ କୁହାଯାଉଥିଲା ସ୍ତୋକ କୃଷ୍ଣ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏ ସମସ୍ତେ ହଉଛନ୍ତି ଶ୍ରୀକୃଷ୍ଣଙ୍କର ସାଙ୍ଗ। ସମସ୍ତଙ୍କୁ ନେଇ କୃଷ୍ଣ କଣ କହୁଛନ୍ତି ଯେ ହେ ସାଙ୍ଗମାନେ, ଏ ଗଛର ମହତ୍ଵ ଦେଖ। ପରେ କରନ୍ତି ଉପକାର। ପରେ କହିଲେ ଏ ଗଛମାନେ ପରର ଉପକାର କରନ୍ତି, ଅନ୍ୟର ଉପକାର କରନ୍ତି। କିପରି? ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ବା ଭଲ ଲୋକମାନଙ୍କ ପରି ଏମାନେ ଅନ୍ୟର ଉପକାର କରନ୍ତି। ପୃଥିବୀରେ ଯୋଉ ଭଲ ଲୋକମାନେ ଅଛନ୍ତି, ସେମାନେ ନିଜେ କଷ୍ଟ ପାଇ, ନିଜେ ଦୁଃଖରେ ରହି ଅନ୍ୟକୁ ସୁଖ ଦିଅନ୍ତି, ଅନ୍ୟକୁ ସୁଖ ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି। ଠିକ ସେମିତି ଏ ଗଛ କଣ କରେ? ନିଜେ ଫୋପଡ଼ ସହି ଆମମାନଙ୍କୁ ମିଠା ଫଳ ଦିଏ, ନିଜେ କଷ୍ଟରେ ରହି ଆମମାନଙ୍କର ଉପକାର କରେ। ସେଥିପାଇଁ କବି ସୁଜନ ସହ ବା ଭଲ ଲୋକ ସହ ଗଛର କଣ କରିଛନ୍ତି ନା ତୁଳନା କରିଛନ୍ତି। ଗଛ କଣ ସେତିକି ଖାଲି କରେ? ସେ ଶୀତ ସହେ, ବର୍ଷା ସହେ, ଘର୍ମ ସହେ ବା ଝାଳ ବା ଖରା ଦିନର ତାତି ସହେ ଏବଂ ଆମମାନଙ୍କୁ ସୁଖ ଦେଇଥାଏ। ପିଲାମାନେ, ପୃଥିବୀରେ ଏମିତି କେହି ନାହାନ୍ତି ଯେ ଯିଏ ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦେଇଥାଏ। କିନ୍ତୁ ଗୋଟିଏ ଗଛକୁ ଦେଖ, ତୁମେ ଯେତେବେଳେ ତାକୁ ଗୋଟିଏ ଫୋପଡ଼ ମାର, ସେ ତୁମକୁ ଗୋଟିଏ ମିଠା ଫଳ ଦେଇଥାଏ। ଏଇଟା ହିଁ